ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖବର। ଚାଷୀଙ୍କ ଆକାଉଣ୍ଟକୁ ଏହି ତାରିଖରେ ଆସିବ 20ତମ କିସ୍ତି ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ପଠାଯାଏ। ଏପର୍ଯ୍ୟନ୍ତ ସରକାର 19ଟି କିସ୍ତି ଜାରି କରିଛନ୍ତି, ଯାହାର 19ତମ କିସ୍ତି ଫେବୃଆରୀ 2025ରେ ଜାରି କରାଯାଇଥିଲା। ଏବେ ଦେଶର କୋଟି କୋଟି ଚାଷୀ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଆସନ୍ତା ଜୁନ୍ 20 ତାରିଖ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 20ତମ କିସ୍ତି ଆସିପାରେ ବୋଲି ସୂଚନା ମିଳିଛି। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି 20 ଜୁନ୍ 2025ରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇପାରିବ। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ଚାଷୀମାନଙ୍କୁ ସର୍ବଶେଷ ସୂଚନା ପାଇଁ ପ୍ରଧାନମନ୍ତ୍ରୀ କିଷାନର ସରକାରୀ ୱେବସାଇଟ୍ କିମ୍ବା ସେମାନଙ୍କ ସ୍ଥାନୀୟ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା କ'ଣ ଅଟେ। ପିଏମ୍ କିଷାନ ଏକ କେନ୍ଦ୍ର ସରକାରଙ୍କ ଯୋଜନା, ଯେଉଁଥିରେ କେନ୍ଦ୍ର ସରକାର 100% ପାଣ୍ଠି ପ୍ରଦାନ କରନ୍ତି। ଏହି ଯୋଜନାରେ ଚାଷୀମାନେ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ପାଆନ୍ତି। ତିନୋଟି କିସ୍ତି ବ୍ୟାଙ୍କ ଆକାଉଣ୍ଟରେ ଆସିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ରହିଛି। ତେବେ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ଆସିଥାଏ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଭିତରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଆସିଥାଏ। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ କେଉଁମାନଙ୍କୁ ମିଳିବ। ଏହି ଯୋଜନା କେବଳ ସେହି ଚାଷୀମାନଙ୍କୁ ଲାଭଦାୟକ ହେବ ଯେଉଁମାନେ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ। ପ୍ରଥମରେ, ହିତାଧିକାରୀ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଦ୍ୱିତୀୟରେ, ତାଙ୍କର କୃଷି ଜମି ଥିବା ଆବଶ୍ୟକ ଅଟେ। ତୃତୀୟରେ, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରାଯିବା ମଧ୍ୟ ଆବଶ୍ୟକ ଅଟେ ଏବଂ ଚତୁର୍ଥରେ, ଇ କେୱାଇସି ପୂରଣ କରିବା ବାଧ୍ୟତାମୂଳକ ଅଟେ। ତେବେ ଏଥିପାଇଁ କେଉଁମାନେ ଅଯୋଗ୍ୟ ହେବେ, ଆସନ୍ତୁ ଜାଣିବା। ପ୍ରଥମରେ ଆୟକରଦାତା, ଦ୍ୱିତୀୟରେ ସରକାରୀ କିମ୍ବା ଅର୍ଦ୍ଧ ସରକାରୀ ଚାକିରିରେ କାର୍ଯ୍ୟରତ ଚାଷୀମାନେ ଏବଂ ଶେଷରେ ଏମାନେ ସମସ୍ତେ ଏହି ସରକାରୀ ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 20ତମ କିସ୍ତି ପାଇବା ପାଇଁ ଇ କେୱାଇସି କରନ୍ତୁ। ଯେକୌଣସି କିସ୍ତି ସମୟ ମଧ୍ୟରେ ପାଇବା ପାଇଁ ଇ କେୱାଇସି ପୂରଣ କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କର 20ତମ କିସ୍ତି ପାଇବାରେ ବିଳମ୍ବ କିମ୍ବା ବନ୍ଦ ହୋଇପାରେ ବୋଲି ସୂଚନା ମିଳିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।